ମା ଶବ୍ଦରେ ହିଁ କେତେ ଶକ୍ତି ଭରିକି ଥାଏ ନା। ଏଇ 5-6 ଦିନ ତଳେ ମୋ ସାଙ୍ଗର ଗୋଟେ ଝିଅ ହେଇଛି। ମାନେ ମୋ ସାଙ୍ଗ ଏବେ ଗୋଟେ ବୋହୂରୁ ମା ପଦବୀକୁ ପ୍ରମୋସନ ହେଇଛି। ତା ମୋ ଫ୍ରେଣ୍ଡସିପ୍ ବୋଧେ 10 ବର୍ଷର। ମୁଁ ଦେଖିଛି ତାକୁ ଗୋଟେ ଟାଇମ୍ରେ ସେ କେତେ ବିନ୍ଦାସ ଥିଲା। ଗୋଟେ ଛୋଟ କଥା କହୁଛି, ଆମର ଯେବେ କିଛି ଏକ୍ଜାମ୍ର ନୋଟିସ୍ ଆସିଥାଏ କି କିଛି କେବେ ରେଜଲ୍ଟ ବାହାରିଥାଏ, ଆମେ ଜେନେରାଲି ଟିକେ ଟେନସନ୍ ହେଇଯାଆନ୍ତି। ବଟ୍ ସିଏ ସେତେବେଳେ କ'ଣ କରେ ଜାଣିଛନ୍ତି? ନୋଟିସ୍ ଦେଖିକି ସେ ଆରାମସେ ଶୋଇଯାଏ। ମୁଁ ତା ପାଖରେ ପ୍ରାୟ 6-7 ବର୍ଷ ଭଳି ରହିଛି। ସେ ଭିତରେ କେବେ ତାକୁ ମନ ଦୁଃଖ କରିବା କି କେବେ ଭାଙ୍ଗି ପଡ଼ିବାର ଦେଖିନି। ବରଂ କେହି କେବେ ଯଦି ମନ ଦୁଃଖ କଲେ ନା, ସବୁବେଳେ ତା ପାଟିରୁ ସେ ଗୋଟେ କଥା ବାହାରୁଥାଏ, ଛାଡ଼ ସେ କଥା, ଭଗବାନ ଅଛନ୍ତି। ବଟ୍ ଆଜି ଯେତେବେଳେ ସେ ମା ହେଇଯାଇଛି, ତାର ରେସ୍ପନ୍ସିବିଲିଟି ଏତେ ବଢ଼ିଯାଇଛି ଯେ ସେ ଏବେ ଶୋଇବାଠୁ ଅଧିକ ଚାହିଁବା ଶିଖିଯାଇଛି। କାଳେ ମୋ ଛୁଆକୁ ଭୋକ ଲାଗିବ କି, କାଳେ ସେ ଉଠି କାନ୍ଦିବ, ଏମିତି ଭାବି ଭାବି ତାର କାଳେ ଏବେ ରାତି ପାହିଯାଉଛି। ଏଇସବୁ ତାଠୁ ଶୁଣି ମୁଁ ନିଜକୁ ବି ବିଲିଭ୍ କରିପାରୁନି କି ସେଇ ଛୁଆ ତ, ଯାହାର ଦୁନିଆ ଭାସିଗଲେ ବି ସେଇ ଗୋଟିଏ ଚିନ୍ତା, ମୁଁ ଟିକେ କେମିତି ଶୋଇପଡ଼ନ୍ତି। ସତରେ ମା ଶବ୍ଦର କେତେ ଯେ ଶକ୍ତି ଥାଏ, ମୁଁ ଆଜି ତାକୁ ଦେଖିଲା ପରେ ଜାଣୁଛି। ସିଏ ଯେତେବେଳେ ବି ଏବେ ଭିଡ଼ିଓ କଲ୍ କରୁଛି, ମୁଁ ତାକୁ ଆଉ ମୋ ସାଙ୍ଗ ଭଳି ଦେଖିପାରୁନି, ବରଂ ଦେଖୁଛି ଗୋଟେ ସାହସୀ ମା ହିସାବରେ। ସେ ଅନିଦ୍ରା ଆଖିରେ ଦେଖୁଛି ଗୋଟେ ମା ହବାର ଖୁସି। ଭଗବାନ ସେ କୁନି ଝିଅଟିକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଆଉ ତତେ ବି ଗୋଟେ ସାହସୀରୁ ବହୁତ ସାହସୀ ମା ବନେଇ ଦିଅନ୍ତୁ।